ତୁ କୋଉ ମାଷ୍ଟର ନ 18 ନାଲେ ଆମେ 18 ଗୁଣା କରିବା ପଡିବ ଆମେ ଖାଲି ପଇସା ପଡା ଅଛି ନା 18 ଗୁଣା ବୋଲେ 18 ଗୁଣା କରିବା ପଡିବ 24 ଗୁଣା ନା 24 ଗୁଣା କରିବ 16 ଗୁଣା କରୁଛନ୍ତି ନାଇଁ 16 ଗୁଣା କରୁଛନ୍ତି ଏଟା ଉପରେ 16 ଗୁଣା ମହାଭାରତ 2 ଘଣ୍ଟା ପଡୁଛି 16 ଗୁଣା ଧର୍ଯ୍ୟ କରୁଛନ୍ତି 2 ଘଣ୍ଟା କଳ କରୁଛନ୍ତି କିନ୍ତୁ କଳ କରୁଛନ୍ତି ମୁଁ ତ ଶୁଣିବା ନା ଆମ ଗାଁରେ ଗଜାର ସମାନ 15 ଘଣ୍ଟାରେ ଭାଙ୍ଗିଦେଲା ନାଟ ଆଉ ଗୋଟେ 5 ଇଣ୍ଟ ଦେଖ ଦୁଇ ଘଣ୍ଟା ବଢାଇଛି ନେକ୍ସଟ ମିଟିଂରେ ମହାଭାରତ ପାଇଁ ବଢାଇଛି ନା ନା ଏବେ ନେକ୍ସଟ ମିଟିଂରେ ଚିତ୍ତଳ ବାଲା ଆଜ୍ଞା ବନ୍ଦ କରିଦଉଛନ୍ତି ଆଉ ଆମ ବିଚାର କରୁଛନ୍ତି ତମେ ଆସନ୍ତୁ ବୋଲି ବନ୍ଦ ରହିଲା ସେଠି ଥରେ କହିବ ଦି ଥର କହିଲା ତିନି ଥର ଯିବନି କି ହଁ ବନ୍ଦ ବଣା ସବୁ ରଖିଦ ଯିବନି ତମେ ଯାଅ ଫାଷ୍ଟ କହିବ ସମସ୍ତେ କହିଲେ ଆଜ୍ଞା ସମସ୍ତେ କହିବେ ସବୁଠୁ ଇମ୍ପୋର୍ଟାଣ୍ଟ
ତମେ ଯୋଉ ଜିନିଷ କହୁଛ ଦଶ ହଜାର ମାଗି ଦଉଛୁ ବୋଲି ଯିଏ ତମକୁ ଦଶ ହଜାର ମାଗୁଛି ତା ସବୁ ଡିସ୍କସନ୍ କରିବ ଅଧିକାରୀ ମେନ୍ଦ୍ର କରୁଥିଲେ ନା ଫାଷ୍ଟ ନାଟକ କଲାଣି ଦେଇଦେବ ପେପରଟି ରଖିଥିବ ପେପର ରଖିଥିବ ଯିଏ ପ୍ରୋଗ୍ରାମ ଯିବ ସେଇଟା ଦେଇଦେବ ପେପର ଏଇଟା ଆଜ୍ଞା ଆମର ଏମିତି ବାଇଲା ହେଇଛି ଏଥର ହେଇଗଲା ନେକ୍ସଟ ଟାଇମ୍ ଯିବି ଆପଣ ଟାଇମ୍ଟା ଟିକେ କଳ କରି କରିବ ବୁଝେଇକି କହିବ ରେଞ୍ଜରେ କିଏ କାହାକୁ କହିବ ରେଞ୍ଜରେ କଲେ କାହିଁକି ତାର ହାତ ବନ୍ଦ ହବ କଥା ସ୍ପିଡ୍ ଟ୍ରେନ୍ ଆଗେ ପୁରା ତ ଭାଙ୍ଗିବ ହଁ ସ୍ଲୋ ପଇସାଟା ଭଲ ଧୀରେ ଧୀରେ ହଉ ମାସ ନାଇଁ ଭାଇ ଆମେ ସବୁ ଷ୍ଟାଫ୍ ଆମେ କହିଲୁ ଯେ କିଏ ସ୍ପିଡ୍ ହଉନି ଷୋହଳ ଘଣ୍ଟା ହେଲେ ମାଷ୍ଟର୍ ୱାର୍ଣ୍ଣିଂ ଦେଇଦେବ ଆଉ ସମସ୍ତେ ରୁଲ୍ ହିସାବରେ କାମ କରିବା ଶିଖ କିଏ କାହାକୁ ଧକ୍କା ଦେଲେ କାମ କର ଜଣେ ଜଣେ ଚାରିଟା ମିଳିଛି ଧରିଦେବ କିଏ ସେ ଭଲ ନଥିବ ସେ ଛୁଅ ଭଲ ଥିବ ପଠାଇଦେବ ତା କର ମୁଁ କହିବା କଥା ଯିଏ ଯିବ ସିଏ ବଣ ଧର ପ୍ରୋଗ୍ରାମକୁ ଯିଏ ଯିବ ରାମ ଯିବୁ ତୁ ବଣ ଧରୁ ତୁ ଧରିଦେବୁ ତୁ ଶାମୁ ପଠୁ ମଧୁ ପଠୁ ତାକୁ କିଛି ଆଉ ତୁ ପାଟି ପଇସା କାଟିକି ଦେଲେ ସେଟା ବୁଝିବ ମୁଣ୍ଡ ପଠାଇ ସେମିତି ପଠାଇଲେ ହବ ଯେଉଁଟା ଠିକ୍ରେ କରିବ ଯିଏ କହିବ ନାଇଁ ଏଠି ଆଜ୍ଞା ଅମୁକ ଲୋକ ଆଗରୁ କଣ୍ଡିସନ୍ କରି ଧରିଥିବ ଆଜ୍ଞା ଅମୁକ ଲୋକ ଯିବ ସେ ସେମିତି ବଜାର କମ୍ପ୍ରମାଇଜ୍ କରିବ ପାଞ୍ଚ ତିନି ଗୁଣା ଦିଅ ଯାହା ଦିଅ କହିକିରି ଧରିପାର ସବୁ କମ୍ପ୍ରମାଇଜ୍ ସବୁ ରହିଲା ଆଉ ତୁ ଆଉ ଗୋଟେ ଡାକ୍ତର ଭଲ ମିଳିଲା ବେଳେ ଧରିଦେବୁ ସିଆଡ଼େ ଆଉ ତିନିଟା ପଠାଇ ଦେବୁ ତାହେଲେ ଜଣକୁ ଆଉ ଥିବ ବଜାର ଆଉ ଦୁଇଜଣ ଆଉ ନଥିବ ଖରାପ ହବ ନା କହୁଛି ପଇସା କାଟିଦେଲା ଆମକୁ ଫୋନ ଲଗେଇବ ସଙ୍ଗକୁ ଯିଏ ବୁକ୍ କଲା ସିଏ ଯିବ ଉଠିଲା ଆମର ମିଟିଂ ସେ କାଲି ରାତିରେ ନାଟକ ଯଦି ଉଠିବ ଅନ୍ୟ ଆଉ ଶୋଇଛି ଆଇଥିଲେ ଭଲ ଭଲ ଶୁଣିଛ ତ ମୋତେ ଭଲ ଝିଅ ଭଲ ଅଛି ମୁଁ ପଳାଇବି ସାର୍ ସାର୍ ଏତେ ଯାଇନି ଫୋନ୍ ସୁଇଚ୍ ଅଫ୍ କିଏ ନ ଆଗରୁ ଥାତା ହେଲା
କ'ଣ ବେଟା କ'ଣ କହିବାର କହୁନୁ ଭାଇ କାହା କ'ଣ କହିବାର ଅଛି ମାଲିକ ଅଛନ୍ତି ନାଇଁ ଭାଇ ନା ତାଙ୍କେ ଶୁଣନ୍ତୁ ମୁଁ କହୁଛି ତାଙ୍କେ କଣ ପାଇଁ ଦେଇନାହାନ୍ତି ସେଇଟା ତାକୁ ବୁଝିବାକୁ ପଡିବ ନା ଆଉ ହଁ ନହେଲେ କେମିତି କହିବେ ହଁ ସେଇଟା ଜାଣିବାକୁ ପଡିବ ତାକୁ ଗୋଟେ ମିଟିଙ୍ଗରେ ଡାକିବ ତାର ଭୁଲ ସେ ଯଦି ଆଉ ନେଇଯିବ ଜାଣିବ ତାର ଆଗା ଭୁଲ ଭୁଲ ଏବେ ସକ୍ସେସ୍ଫୁଲ୍ ନ ପକେଇକି କ୍ୟାସିଓ ପେଡ଼ରେ ନାଟକ କରୁଛନ୍ତି କ'ଣ
ସେକ୍ସମାନ ପକାଇଲେ ଅଧିକା 2000 ପଡ଼ୁଛି, କ୍ୟାସିଓ ପେଡ଼ରେ ତ ବଢ଼ିଆ ତ ହେଉଛି 5500, ତାଙ୍କର ପଇସାଟା ମାଇନସ୍ ହେଲା। ହେଲେ ଏଇ ଜିନିଷଟା କି ଆମର ମିଳିଯିବା ଲାଗେ ଶିଖେ, କ୍ୟାସିଓ ପେଡ଼ ବାଲା ନେଇଯିବୁ ଆମେ ସେକ୍ସମାନ ବାଲା ନେଉ, ହେଲେ ସେକ୍ସମାନ ବାଲା ଯାହା କୁଆଡ଼େ ଯିବ ଭଲ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଫୋନ ନମ୍ବର ଦିଅ, ଫୋନ ନମ୍ବର।